ନମସ୍କାର ବନ୍ଧୁଗଣ, ମୋର ନାମ ମିଲନ ପରିବର୍ତ୍ତିତ। ଆଜି ମୁଁ ତୁମକୁ କହିବି ଯେ ମୁଁ କିପରି ମୋର ଜଣେ ମାଉସୀଙ୍କୁ ଚୁଚୁମିଥିଲି ଏବଂ ତାଙ୍କୁ ଅନ୍ୟ ଏକ ପିଲାର ମା କରିଥିଲି। ମୁଁ 22 ବର୍ଷର ଯୁବକ। ମୁଁ କୋଲକାତାରେ ରହେ ଏବଂ ମୁଁ ଯେଉଁ ମାଉସୀଙ୍କ ବିଷୟରେ କଥା ହେବାକୁ ଯାଉଛି ତାଙ୍କ ନାମ ବୁଲା ପରିବର୍ତ୍ତିତ ଏବଂ ସେ ପଞ୍ଜାବରେ ରହନ୍ତି। ସେ ମୋର ନିଜ ମାଉସୀ ନୁହନ୍ତି, ସେ ମୋ ମାଉସୀଙ୍କ ଶାଳୀ। ତା ପରେ ମୁଁ ମାଉସୀଙ୍କ ବର୍ଣ୍ଣନାକୁ ଆସିବି। ମାଉସୀଙ୍କ ବୟସ 33 ବର୍ଷ, ଏକ ପୁଅର ମା। ତାଙ୍କର ରଙ୍ଗ ବହୁତ ଗୋରା, ତାଙ୍କ କେଶ ଟିକେ କୁଞ୍ଚିତ ଏବଂ ଏହା ତାଙ୍କ ପିଠିର ମଧ୍ୟଭାଗକୁ ତଳକୁ ଯାଏ। ତାଙ୍କ ଛାତିର ଆକାର 36, ତାଙ୍କ କଟି 44 ଏବଂ ଯେତେବେଳେ ଆପଣ ତାଙ୍କ ଗାଣ୍ଡିକୁ ଦେଖନ୍ତି, ଆପଣ ଦେଖିପାରିବେ ଯେ ତାଙ୍କ ସ୍ତନ ଖସିବାକୁ ଯାଉଛି। ତାଙ୍କ ମୁହଁର ବର୍ଣ୍ଣ ଟିକେ ବିଦ୍ୟା ବାଲାନଙ୍କ ପରି। ମାଉସୀ ଅର୍ଥାତ୍ ବରର ସୁଗାର ସ୍ତର ଅଧିକ, ତେଣୁ ଲିଙ୍ଗ କୌଣସି ପ୍ରକାରେ ଠିଆ ହୁଏ ନାହିଁ। ଯେତେବେଳେ ଆପଣ ତାଙ୍କର ମାସିକ ଋତୁସ୍ରାବ ଦେଖନ୍ତି, ଆପଣ ବୁଝିପାରିବେ ଯେ ସେ ବହୁତ ଭୋକିଲା। ଯଦିଓ ମାଉସୀ ଆଉ ଏକ ସନ୍ତାନ ଜନ୍ମ କରିବାକୁ ଚାହାନ୍ତି, ସେ ଆଉ ଯୌନ ସମ୍ପର୍କ ରଖିପାରିବେ ନାହିଁ। ତା ପରେ ମୁଁ ପ୍ରକୃତ କାହାଣୀକୁ ଆସିବି। ମୁଁ କଲେଜରୁ ପଞ୍ଜାବ ବୁଲିବାକୁ ଯାଇଥିଲି। ତେଣୁ ମାଉସୀ କହିଲେ ଯେ ତୁମେ ମାଉସୀଙ୍କ ଘରୁ ଫେରିବା ପରେ ଯାଉଛ। ମାଉସୀ ସାରା ଦିନ ଏକା ଥାଆନ୍ତି। ତୁମେ ଗଲେ ଭଲ ହୁଅନ୍ତା। ତା ପରେ ମୁଁ ସବୁଦିନ ପରି ପଞ୍ଜାବ ଗଲି। ତା ପରେ ଭ୍ରମଣରେ ଯିବା ପରିବର୍ତ୍ତେ ମୁଁ ଗାଇଡ୍ ସାର୍ଙ୍କୁ କହି ମାଉସୀଙ୍କ ଘରୁ ଗଲି। ମାଉସୀ ମୋତେ ପୂର୍ବରୁ କହିସାରିଥିଲେ ଯେ ମୁଁ ଯାଉଛି। ମୁଁ ଯାଇ ଘଣ୍ଟି ବଜାଇଲି। କିଛି ସମୟ ପରେ ମୁଁ ମାଉସୀଙ୍କୁ ଦେଖିଲି ଯେ ସେ ଦ୍ୱାର ଖୋଲିଛନ୍ତି। ଯେତେବେଳେ ମୁଁ ଏହା ଦେଖିଲି, ମୁଁ ହଁ ବୋଲି କହିଲି। ମାଉସୀ ଏକ ସ୍ଲିଭଲେସ୍ କୁର୍ତ୍ତା ଏବଂ ଲେଗିନ୍ସ ପିନ୍ଧିଛନ୍ତି। ତାଙ୍କ ସ୍ତନ ଉଚ୍ଚ ଶିଙ୍ଗ ପରି ଏବଂ ମୁଁ ଭାବିଥିଲି ଯେ ସେ କୁର୍ତ୍ତା ଏବଂ ବ୍ରାଚିରି ବାହାରକୁ ଆସିବେ। ଆଉ ମାଉସୀ ବହୁତ ସୁନ୍ଦର ଦେଖାଯାଉଛି। ମୋତେ ଦେଖି ସେ ମୋତେ ଜୋରରେ କୁଣ୍ଢେଇ ପକାଇଲେ ଏବଂ କହିଲେ, ମିଲନ, ମୁଁ ତୁମକୁ 6 ବର୍ଷ ପୂର୍ବେ ଦେଖିଥିଲି। ଏବେ ତୁମେ ପୁରୁଷ ହୋଇଗଲ। ମାଉସୀଙ୍କ ସ୍ତନ ମୋ କଠିନ ଛାତି ଉପରେ ଚାପି ହେଉଥିଲା ଏବଂ ବିଳମ୍ବ ନକରି ମୁଁ ତାଙ୍କୁ ମୋ ଛାତିରେ ଜୋରରେ କୁଣ୍ଢେଇ ପକାଇଲି। ଏହି ସମୟରେ ମୋର 6 ଇଞ୍ଚ ଲମ୍ବା ଏବଂ 4 ଇଞ୍ଚ ଘନ କଳା ଲିଙ୍ଗ ସମ୍ପୂର୍ଣ୍ଣ କଠିନ ହୋଇଗଲା ଏବଂ ମାଉସୀଙ୍କ ତଳି ପେଟରେ ଠେଲି ଦେବା ଆରମ୍ଭ କଲା। ପ୍ରାୟ 5 ମିନିଟ୍ ପରେ ମୁଁ ଚାଲିଗଲି, କାରଣ ଏହା କହିବା ଭୁଲ ହେବ ଯେ ମାଉସୀ ମୋତେ ଛାଡ଼ି ଦେଇଛନ୍ତି। ତାପରେ ମାଉସୀ ମୋତେ ଫ୍ରେଶ୍ ହେବାକୁ କହିଲେ। ମୁଁ ବାଥରୁମକୁ ଗଲି ସେ ମାଉସୀ ବୋଲି ଭାବି ଏବଂ ମୁଁ ହ୍ୟାଣ୍ଡେଲ ଘଷିଲି ଏବଂ ଅଧ କପ୍ ଧଳା ବୀର୍ଯ୍ୟ ବାହାରି ଆସିଲା। ତାପରେ ମୁଁ ହାଲୁକା ଖାଇ ଶୋଇପଡ଼ିଲି। ମେସୋଙ୍କ ଡାକ ଶୁଣି ମୁଁ ଉଠିଲି। ମୁଁ ଦେଖିଲି ଯେ ମେସୋ ପତଳା ହୋଇଯାଇଥିଲା ଏବଂ ବୁଢ଼ା ଦେଖାଯାଉଥିଲା, ଯଦିଓ ମେସୋ ମାଉସୀଙ୍କଠାରୁ 12 ବର୍ଷ ବଡ଼ ଥିଲା। ମୁଁ ତା ପରେ ଚାକରାଣୀ ସହିତ କାହାଣୀ ଜାରି ରଖିଲି। ଚାକରାଣୀ ବହୁତ ଖୁସି ହୋଇଗଲା ଏବଂ ମୁଁ ମାଉସୀଙ୍କ ପୁଅ ସହିତ ମଧ୍ୟ ବହୁତ ସମ୍ପର୍କ ସ୍ଥାପନ କଲି। ତା ପରେ ମାଉସୀ ଆମକୁ ରାତ୍ରିଭୋଜନ ପାଇଁ ଡାକିଲେ। ଆମେ ସମସ୍ତେ ରାତ୍ରିଭୋଜନ କରିବାକୁ ଗଲୁ। ଏବେ ମୁଁ ଦେଖିଲି ଯେ ମାଉସୀ ଏକ ସ୍ଲିଭଲେସ୍ ନାଇଟି ପିନ୍ଧିଥିଲେ ଏବଂ ମୁଁ ମାଉସୀଙ୍କୁ ଦେଖି ମୋର ଲିଙ୍ଗ ଉତ୍ତେଜିତ ହୋଇଗଲା। ଯାହାହେଉ, ଖାଇ ପିଇ ସାରିବା ପରେ ମୁଁ ଶୋଇବାକୁ ଗଲି। ମୁଁ କେତେ ସମୟ ଶୋଇଥିଲି ଜାଣିନାହିଁ, ଯେତେବେଳେ ହଠାତ୍ ଏକ ନରମ ସ୍ୱରରେ ମୁଁ ଉଠିଗଲି। ମୋ କୋଠରୀ ମାଉସୀ ଏବଂ ଚାକରାଣୀଙ୍କ କୋଠରୀ ପାଖରେ ଥିଲା। ମାଉସୀଙ୍କ ପୁଅ ସେହି କୋଠରୀ ପାଖରେ ଶୋଇଥିଲା। ଭଲ ଭାବରେ ଶୁଣିବା ପାଇଁ ମୁଁ ଧୀରେ ଧୀରେ ଘର ଛାଡ଼ି ମାଉସୀଙ୍କ କୋଠରୀକୁ ଗଲି ଏବଂ ମୋର କାନ ଦ୍ୱାର ପାଖରେ ରଖିଲି। ମୁଁ ମାଉସୀଙ୍କୁ ଚାକରାଣୀଙ୍କୁ ଗାଳି ଦେଉଥିବା ଶୁଣିଲି। ବୃଦ୍ଧ ପୁରୁଷମାନେ ଇରେକ୍ସନ୍ ପାଇପାରିବେ ନାହିଁ, ସେହି 3-5 ଇଞ୍ଚର ଲିଙ୍ଗକୁ ତ ଦୂରର କଥା। ମୁଁ କେବେ ତୁମକୁ ଅର୍ଗାଜମ୍ ଦେଇପାରିଲି ନାହିଁ ଏବଂ ଏବେ ଏହା ଇରେକ୍ସନ୍ ମଧ୍ୟ ପାଇବ ନାହିଁ। ତୁମେ ନ ଚାହୁଁଛ ଯେ ମୁଁ ଏହି ବୟସରେ ଶୁଷ୍କତାରେ ମରିଯାଉ? ତା ପରେ ମୁଁ ମେସୋକୁ କହୁଥିବାର ଦେଖିଲି, ବୁଲା, ମୁଁ ତୁମକୁ କହିଥିଲି, ଯଦି ତୁମେ ଅଧିକ ସନ୍ତାନ ଚାହୁଁଛ, ତେବେ ତୁମେ ମାଧ୍ୟମରେ ସେମାନଙ୍କୁ ପାଇପାରିବ। ତା ପରେ ମାଉସୀ ଜୋରରେ କହିଲେ, ମୁଁ ଅନ୍ୟ କାହାର ସନ୍ତାନ ଗ୍ରହଣ କରିବି ନାହିଁ। ତା ପରେ ମେସୋ କହିଲେ, ତେବେ ତୁମ ପସନ୍ଦର କାହାର ସନ୍ତାନ ଗ୍ରହଣ କର। ମାଉସୀ କହିଲେ, ମୁଁ ଗ୍ରହଣ କରିବି ନାହିଁ। ମୁଁ ରୋଷେଇ ଘରକୁ ଯାଇ ଶାଶାଙ୍କୁ ସେଥିରେ ରଖିଲି ଏବଂ ସେ ଟିକେ ଆରାମଦାୟକ ଅନୁଭବ କଲେ। ଏହା ଶୁଣି ମୁଁ ପୁଣି ନିଜ ସ୍ଥାନକୁ ଗଲି ଏବଂ ଶୋଇଗଲି। ମୋ ମାଉସୀଙ୍କ କଥା ଭାବି ମୁଁ ହ୍ୟାଣ୍ଡେଲକୁ ଛୁଇଁଲି ଏବଂ ବୀର୍ଯ୍ୟପାତ ହୋଇ ଶୋଇଗଲି। ପରଦିନ ସକାଳେ ଯେତେବେଳେ ମୁଁ ଉଠିଲି ଏବଂ ମେସୋକୁ ଦେଖିପାରିଲି ନାହିଁ, ମୁଁ ମାଉସୀଙ୍କୁ ପଚାରିଲି, ମେସୋ କେଉଁଠି? ତା ପରେ ମାଉସୀ କହିଲେ ଯେ ମେସୋ କୋଲକାତା ଯାଇଛି ଏବଂ 7 ଦିନ ପରେ ଫେରି ଆସିବ। ମୁଁ ଏହା ଶୁଣି କହିଲି ଯେ ମୁଁ ଆସିଲି ଏବଂ ମାଂସ ଚାଲିଗଲା। ମୋତେ ଏହା ପସନ୍ଦ ଆସିଲା ନାହିଁ। ଏହି ସୁନ୍ଦର ମାଉସୀ ବହୁତ ରାଗିଗଲେ ଏବଂ କହିଲେ ଯେ ତୁମେ ମୋ ପାଇଁ ଆସିଛ, ତୁମର ମାଂସ ପାଇଁ ନୁହେଁ। ମୁଁ ହଁ କହିଲି, କିନ୍ତୁ ମୋ ହୃଦୟରେ। ମାଉସୀ କହିଲେ, ନା, କିନ୍ତୁ ମୁଁ ତୁମକୁ 7 ଦିନ ପାଇଁ ସାଥୀ କରିବି, ଚିନ୍ତା କର ନାହିଁ। ମୁଁ ଖୁସି ହୋଇ କହିଲି, ଠିକ୍ ଅଛି ମାଉସୀ, ଏହା ତୁମର ଆଦେଶ। ମୁଁ ତାଙ୍କୁ କହିଲି ଯେ ମାଉସୀ, ମେସୋଙ୍କର ଏହି ମଧୁମେହ ରୋଗ ଅଛି, ଏହା କ ନ ବହୁତ ସମସ୍ୟା ସୃଷ୍ଟି କରୁଛି। ମାଉସୀ କହିଲେ, ହଁ, ତାଙ୍କ ପରି ମୋର ଆହୁରି ସମସ୍ୟା ଅଛି, ମୋତେ ଲାଗୁଛି ଯେ ମୁଁ ଏହି ବୟସରୁ ମରିଯିବି। ମୁଁ କହିଲି, କାହିଁକି ମାଉସୀ, ମୁଁ ଏଠାକୁ କାହିଁକି ଆସିଛି? ତା ପରେ ମାଉସୀ ହସି କହିଲେ, ତୁମେ ଏହା କରିପାରିବ କି ନାହିଁ? ମୁଁ କହିଲି, ଥରେ ଚେଷ୍ଟା କରି ଦେଖ ଯେ ତୁମେ ଏହା କରିପାରିବ କି ନାହିଁ। ମାଉସୀ କହିଲେ, ଠିକ୍ ଅଛି, ମୁଁ ଆଜି ଅପରାହ୍ନରେ ତୁମକୁ କିଛି କାମ ଦେବି, ଯଦି ତୁମେ କରିପାରିବ ତେବେ ମୁଁ ବୁଝିପାରୁଛି ତୁମେ ମୋତେ ସାହାଯ୍ୟ କରିପାରିବ। ତାପରେ ଅପରାହ୍ନରେ ଗାଧୋଇବା ପରେ ମୁଁ ମୋ ରୁମରେ ଶୋଇଥିଲି। ମାଉସୀ ମୋତେ ଡାକିଲେ, ଏହି ମିଟିଂ ଏଠାରେ ଥରେ ଚାଲିଛି। ମୁଁ ଯାଇ ଦେଖିଲି ମୋ ମାଉସୀ ବିଛଣାରେ ତାଙ୍କ ପେଟ ଉପରେ ଶୋଇଛନ୍ତି, ଏକ ଟାଇଟ୍ ହଳଦିଆ ନାଇଟି ପିନ୍ଧିଛନ୍ତି। ତାଙ୍କର ଗୋରା ଗୋଡ଼ ଧରୁଥିଲା। ତାଙ୍କ ଅଣ୍ଟା ଉଚ୍ଚ ଥିଲା। ତାଙ୍କୁ ଦେଖି ମୋ ବାଣ୍ଡ ଉତ୍ସାହିତ ହୋଇଗଲା। ମୁଁ କହିଲି, ତୁମେ କ'ଣ କହିଲ ମାଉସୀ? ମାଉସୀ କହିଲେ, ମୁଁ ସକାଳେ କହିଥିଲି ଯେ ଯଦି ତୁମେ ମୋର କାମ କରିପାରିବ, ତେବେ ମୁଁ ବୁଝିବି ଯେ ତୁମେ ମୋ କାମକୁ ଆସିବ ଏବଂ ମୁଁ ତୁମକୁ କିଛି କହିବି। ମୁଁ କହିଲି, ହଁ, ମୁଁ ମନେ ରଖିଛି। ମାଉସୀ କହିଲେ, ହଁ ଦିଦି, ମୋ ମାଉସୀ କହିଥିଲେ ତୁମେ ଏକ ଭଲ ମସାଜ କରିପାରିବ। ମୁଁ କହିଲି, ହଁ, ମୁଁ କରିପାରିବି। ଏହି ମସାଜ କରିବା ସମୟରେ ମୁଁ ମୋ ମାଉସୀଙ୍କ କ୍ଷୀର ବିଷୟରେ ବହୁତ ଉତ୍ସାହିତ ଥିଲି। ଆସନ୍ତୁ ସେ ବିଷୟରେ କଥା ହେବା। ମୁଁ କହିଲି, ମୁଁ ଏହା କରିପାରିବି। ମାଉସୀ କହିଲେ ଯେ ସେ ପାଦରୁ ଆରମ୍ଭ କରିବା ଉଚିତ। ଆଜି ମୋତେ ପୂର୍ଣ୍ଣ ଶରୀର ମସାଜ କରିବାକୁ ପଡ଼ିବ, ମୁଁ କରିପାରିବି କି? ମୁଁ କହିଲି, ହଁ, ମୁଁ କରିପାରିବି। ତା ପରେ ବାକି ଜାଣିବା ପାଇଁ ପରବର୍ତ୍ତୀ ଭାଗ ଭଲ ଲାଗିଲେ କମେଣ୍ଟ କରନ୍ତୁ।